ବାଲଡା ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ କମିଟିର ଏକ ପ୍ରାଥମିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତି ପାଇଁ ଏକ ସାଧାରଣ କର୍ମୀ ସମ୍ମିଳନୀ ଅନୁଷ୍ଠିତ ପାଇଁ ତାରିଖ ଘୋଷଣା କରାଗଲା। ଏଥିସହିତ ଜିଲ୍ଲା ପରିଷଦ ଆଶ୍ରୟ ତଳେ ପ୍ରାର୍ଥନୀ ବିପ୍ଳବିନୀ ନାୟକ ଉକ୍ତ ବୈଠକରେ ପଞ୍ଚାୟତ କମିଟିର ଆଶୀର୍ବାଦ ଭିକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ବିଜୁ ଜନତା ଦଳ ନିର୍ମଳ ଶାସନ, ସ୍ଥାନୀୟ କର୍ମଠ କର୍ମୀମାନଙ୍କର ଚେଷ୍ଟା ତଥା ନିଜ ପିତାଙ୍କର ସାଂଗଠନିକ କ୍ଷେତ୍ରକୁ ଆଧାର କରି ନିର୍ବାଚନ ଜୟଯୁକ୍ତ ହେବ ବୋଲି ଦୃଢ଼ତା ପ୍ରକାଶ କରିଛନ୍ତି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି। ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।